ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୁଲିସ୍ ଆଜି ଶେଖବାଡ଼ ଓ ବଜାରଶୋଳ ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 500 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରିଛନ୍ତି। ତେବେ ବଜାରଶୋଳ ଅଞ୍ଚଳରୁ ଗିରଫ ହୋଇଥିବା ଯୁବକଙ୍କଠାରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ସହ 5ରୁ ଅଧିକ ମୋବାଇଲ୍ ଓ କିଛି ଟଙ୍କାକୁ ଜବତ କରାଯାଇଛି। ସେହିପରି ଜଳେଶ୍ୱର ଶେଖବାଡ଼ ଅଞ୍ଚଳରୁ ଗିରଫ ହୋଇଥିବା ବ୍ୟକ୍ତି ଜଣକ ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଗତ ମାସ ଅପେକ୍ଷା ଚଳିତ ମାସ ବ୍ରାଉନ୍ ସୁଗର ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ ହୋଇନଥିବାରୁ ପୁଣି ସେମାନେ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଆଜି ଜବତ ହୋଇଥିବା ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।